नमस्कार दर्शक बंधु, वेलकम टू माय यूट्यूब चैनल। आज श्रावण सोमवार रे मुझे मंदिर को पानी ढालिया चलतु देखा मंदिर रे पानी ढालिया मंदिर दृश्य मुझे आपको देखी चलतु मंदिर देखा। बर्तमान मु मंदिर पाखक पहुंची ये हूँ मंदिर सामना पटर दृश्य। बर्तमान मु नदी को आसी जो आम पानी नहीं सब पूजा पाठ संपन्न करके पानी नहीं बाहर मंदिर प्रबल भिड़ लगी आम पानी नहीं मंदिर को जावा पूर्वर आम नदी घाटर जो सब कार्य संपादन करने पड़े से कार्य आम लगी नदी बाली उठे बालीर मंदिर टे नदी कूल गड़िया पड़े से मंदिर रे पूजा करी महादेव को स्मरण करी से जगह आम पानी नहीं बाहर चलते देखिए मंदिर रे बाली मंदिर रे कौन कौन पूजा सब संपादन करने पड़े मैं देखा। पानी घाटर वर्तमान आम मंदिर तैयारी करिबारे लागिछे। मंदिर अधा कार्य आमर सरी आसिलानी। अल्प समय मध्य आमर मंदिर तैयारी करिया कार्य आम संपादन करवा कर सारिक आम महादेव को स्मरण कर फूल चंदन देवी पूजा करिया। बर्तमान आम बालीर मंदिर रे पूजा कार्य आरंभ करदेले धूप बालीर मंदिर रे आम महादेव को स्मरण कर धूप लगेले। बर्तमान महादेव को स्मरण कर नदी आम पानी उठाऊे ये पानी को आम नहीं मंदिर को जीवा। पानी को आम मंदिर पाखरे थई पूजा कार्य लगिगले। नदी तुठरे मंदिर रे आम पूजा कर सारिया पर पानी नहीं कि आम सीधा मंदिर आड़ को बाहरी जावा। बर्तमान आम बुड़ मारिकी बाली मंदिर रे तीन घेरा मारिकी बर्तमान आम बाहरी गले पानी नहीं कि मंदिर
ଆଉ ନୂଆ ମନ୍ଦିରରେ ପାଣି ଢାଳିବାର ବ୍ୟବସ୍ଥା ନଥିବାରୁ ଆମେ ପୁରୁଣା ମନ୍ଦିରକୁ ବର୍ତ୍ତମାନ ଯିବା, ଯାହାକି ନୂଆ ମନ୍ଦିରରୁ 1 କିଲୋମିଟର ହେଇଯିବ। 1 କିଲୋମିଟର ବାଟ ଆମେ ଚାଲି ଚାଲି ବାବାଙ୍କ ନାମ ଜପି ଜପି ଆମେ ଚାଲିଲେ ମନ୍ଦିରକୁ। ବର୍ତ୍ତମାନ ଆମେ ମନ୍ଦିରର ଗେଟ୍ ସାମ୍ନାରେ ପହଞ୍ଚି ଯାଇଛେ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ 3 ଘେରା ମାରିକି ଆମେ ଶିବଙ୍କ ମଥାରେ ପାଣି ଢାଳିବା ପାଇଁ ଭିତରକୁ ଯିବା। ବର୍ତ୍ତମାନ ମନ୍ଦିର ଭିତରେ ପହଞ୍ଚିକି ଆମେ ଶିବଙ୍କ ମଥାରେ ପାଣି ଢାଳୁଛେ। ବର୍ତ୍ତମାନ ମୋ ପାଳି, ମୁଁ ମହାଦେବଙ୍କ ମଥାରେ ପାଣି ଢାଳୁଛି। ମହାଦେବଙ୍କ ମଥାରେ ପାଣି ଢାଳିବା କାର୍ଯ୍ୟ ସମ୍ପାଦନ କରିକି ମୁଁ ବାହାରକୁ ଆସି ବର୍ତ୍ତମାନ ବୃଷଭଙ୍କୁ ମୋର ମନସ୍କାମନା ଜଣେଇଲି। ତାପରେ ପୂଜା ସାରିକି ଆମେ ମନ୍ଦିରର ବାହାରକୁ ଆମେ ପୁରା ବାହାରି ଆସିଲେ। ସେ ମନ୍ଦିରର ଚତୁଃପାର୍ଶ୍ୱରେ ଦେବାଦେବୀମାନଙ୍କୁ ବୁଲିକି ଦର୍ଶନ କରିବା ପାଇଁ ସମସ୍ତ ମନ୍ଦିରକୁ ଆମେ ଗଲେ। ଦର୍ଶନ ସାରିକି ଆମେ ବାହାରି ଗଲେ। ଇଏ ହେଉଛି ମନ୍ଦିରର ବାହାର ପଟର ଦୃଶ୍ୟ। ପୁରୁଣା ମନ୍ଦିରରେ ପୂଜା ସାରିକି ଆମେ ନୂଆ ମନ୍ଦିରକୁ ବୁଲିବା ପାଇଁ ଆସିଛେ। ବର୍ତ୍ତମାନ ଇଏ ହେଉଛି ଗେଟ୍ ପାଖରେ ଯେଉଁ ଶିବ ପାର୍ବତୀଙ୍କ ମୂର୍ତ୍ତି ସାମ୍ନାରେ ଆମେ ଫଟୋ ଉଠେଇଲେ। ତାପରେ ଆମେ ଭିତରକୁ ଯାଇ ଦେବାଦେବୀମାନଙ୍କୁ ଦର୍ଶନ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ। ମୁଁ ବୃଷଭଙ୍କ ପାଖକୁ ଯାଇ ବୃଷଭଙ୍କ କାନରେ ମୋର ମନସ୍କାମନା ଜଣେଇଲି। ମନସ୍କାମନା ଜଣେଇ ସାରିଲା ପରେ ମୁଁ ଯାଇକି ମହାଦେବଙ୍କୁ ମୋର ମନସ୍କାମନା ଜଣେଇଲି। ମନ୍ଦିରରେ ପୂଜା କାର୍ଯ୍ୟ ସମ୍ପାଦନ କରି ଆମେ ବର୍ତ୍ତମାନ ଘରକୁ ବାହାରି ଯାଇଛେ। ବଜାରରେ କିଛି ବିନା ପିଆଜ ରସୁଣ ଖାଇବା ନ ମିଳିବାରୁ ଆମେ ବିସ୍କୁଟ ଖାଇଦେଲେ। ବର୍ତ୍ତମାନ ଆମେ ଘରକୁ ବାହାରିଗଲେ। ଫାଇନାଲି ଆମେ ଭୀମକୁଣ୍ଡ ରାସ୍ତାକୁ ଧରି ନେଇକି ଆମେ ସିଧା ଘର ମୁହାଁ ହେଇଗଲେ। ଇଏ ହେଉଛି ଭୀମକୁଣ୍ଡ ଓଭରବ୍ରିଜର ଦୃଶ୍ୟ, ଯାହାକି ଅତି ମନୋରମ, ଅତି ହୃଦୟସ୍ପର୍ଶୀ ଦୃଶ୍ୟ ହେଇଛି। ସାଙ୍ଗମାନେ ଦେଖିଲେ ତ ମୁଁ ଯାଇଥିଲି ପୂଜା କରିବା ପାଇଁ ମନ୍ଦିରରେ ପୂଜା ସାରିକି ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ଘରକୁ ଅଳ୍ପ ବାଟ ରହିଲା, ମୁଁ ଘରକୁ ପହଞ୍ଚିଗଲି। ଆଉ ଏଇ ଭିଡ଼ିଓଟି ସେଥିପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବଂ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ।